ଘରେ ଲଡ଼ୁ ଗୋପାଳଙ୍କୁ ରଖିବାର 10ଟି ଗୁରୁତ୍ୱପୂର୍ଣ୍ଣ ନିୟମ। ଲଡ଼ୁ ଗୋପାଳଙ୍କୁ ଭଗବାନଙ୍କ ସହିତ ଏକ ବାଳକ ଭାବରେ ଦେଖାଯାଏ। ତାଙ୍କୁ ପ୍ରେମ, ଧୈର୍ଯ୍ୟ ସହ ରଖିବା ଆବଶ୍ୟକ। ଦେଖେଇ ହେବା ପାଇଁ ପୂଜା କରିବା ଉଚିତ ନୁହେଁ। ନମ୍ବର 1, ସମ୍ଭବ ହେଲେ ପ୍ରତିଦିନ କିମ୍ବା ସପ୍ତାହରେ ଅତି କମ୍ରେ ଥରେ ଜଳରେ ସ୍ନାନ କରାଇ ଶୁଦ୍ଧ ବସ୍ତ୍ର ପିନ୍ଧାଇବା ଉଚିତ। ନମ୍ବର 2, ଘରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ତାହାର କିଛି ଅଂଶ ଲଡ଼ୁ ଗୋପାଳଙ୍କୁ ଭୋଗ ଭାବରେ ଅର୍ପଣ କରିବା ଆବଶ୍ୟକ। ସାଧାରଣ ଭୋଜନ ମଧ୍ୟ ପ୍ରେମରେ ଅର୍ପଣ କଲେ ସ୍ୱୀକାର ହୁଏ। ନମ୍ବର 3, ରାତିରେ ଶୟନ କରାଇବା ଓ ସକାଳେ ଜାଗରଣ କରିବା ଶୁଭ ବୋଲି ବିବେଚନା କରାଯାଏ। ଏହା ଘରେ ଅନୁଶାସନ ଓ ସକର୍ମକତା ଆଣିଥାଏ। ନମ୍ବର 4, ମୂର୍ତ୍ତି ଯଦି ଖଣ୍ଡିତ ହୋଇଯାଏ, ତେବେ ଘରେ ରଖନ୍ତୁ ନାହିଁ। ଶ୍ରଦ୍ଧାରେ କୌଣସି ପବିତ୍ର ଜଳରେ ବିସର୍ଜନ କରିବା। 5, ଲଡ଼ୁ ଗୋପାଳଙ୍କୁ ଶୁଦ୍ଧ ଓ ପବିତ୍ର ସ୍ଥାନରେ ରଖିବା, ଯେପରି ପୂଜା ସ୍ଥଳରେ ମଇଳା କିମ୍ବା ଅବ୍ୟବସ୍ଥା ନ ରହିବ। ନମ୍ବର 6, ତାଙ୍କ ସମ୍ମୁଖରେ କ୍ରୋଧ, ଝଗଡ଼ା କିମ୍ବା ଅପଶବ୍ଦ ବାହାର କରିବା ଉଚିତ ନୁହେଁ। ବାଳ ସ୍ୱରୂପ ଭଗବାନ ଶାନ୍ତିପ୍ରିୟ ବୋଲି ବିବେଚନା କରାଯାଏ। 7, ଶୃଙ୍ଗାର ନିଜର କ୍ଷମତା ଅନୁସାରେ କରିବା, ଅତ୍ୟଧିକ ଆଡ଼ମ୍ବର ନୁହଁ। ପ୍ରେମ ହିଁ ସର୍ବୋତ୍ତମ ଶୃଙ୍ଗାର। ନମ୍ବର 8, ପ୍ରତିଦିନ ଓମ୍ ନମୋ ଭଗବତେ ବାସୁଦେବାୟ କିମ୍ବା ଶ୍ରୀକୃଷ୍ଣାୟ ନମଃ ମନ୍ତ୍ର ଜପ କରିବା। 9, ଲଡ଼ୁ ଗୋପାଳଙ୍କୁ ଘରେ ଆଣିବା ପୂର୍ବରୁ ନିଶ୍ଚିତ କରିବା ଯେ ଆପଣ ନିୟମିତ ସେବା କରିପାରିବେ। ଅବହେଳା କରିବା ଉଚିତ ନୁହେଁ। ନମ୍ବର 10, ଘରେ ସାଧାରଣତଃ ଗୋଟିଏ ମୂର୍ତ୍ତି ରଖିବା ଶ୍ରେଷ୍ଠ। ଏକାଧିକ ରଖିଲେ ପ୍ରତ୍ୟେକର ପୂଜା ଭିନ୍ନ ଭାବରେ କରିବା। ଏହି ନିୟମଗୁଡ଼ିକୁ ପାଳନ କଲେ ଲଡ଼ୁ ଗୋପାଳଙ୍କ କୃପା ଘରେ ସର୍ବଦା ବର୍ତ୍ତମାନ ରହିବ ଓ ପରିବାରରେ ସୁଖ ଶାନ୍ତି ବଢ଼ିବ। ଜୟ ଶ୍ରୀକୃଷ୍ଣ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ